ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିର ଦିନରେ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ କ'ଣ କେମିତି ଅଛନ୍ତି? ଆଉ ମଣିଷ ସବୁବେଳେ ଭାବୁଛି ଯେ ମୁଁ ଦୁଃଖରେ ଅଛି ଆଉ ମୋ ଜୀବନଟା ହିଁ ଦୁଃଖ। ଭାଇରେ, ମଣିଷ କେବେ ଦୁଃଖରେ କେବେ ନଥାଏ ନା ସୁଖରେ କେବେ ନଥାଏ। ସଦାବେଳେ ମଣିଷର ଭାବନା ଆଉ ଅନୁତାପ ହିଁ ଦୁଃଖ ହୋଇଥାଏ, ଆଉ ମଣିଷର ଭାବନା ଆଉ ମଣିଷର ଅନୁତାପ ହିଁ ସୁଖ ହୋଇଥାଏ। ଯଦି ମଣିଷଟିଏ ଭାବେ ତା ଲାଇଫରେ କେବେ ସୁଖରେ ବଞ୍ଚିବାକୁ ହେଲେ ଗୋଟେ ଭଲ କାମ କରିବା ଦରକାର ବୋଲିକି, ଆମେ ଭଲ କାମ କ'ଣ କରୁଛ? ଆମେ ତ ସବୁବେଳେ ଭାବିଲ କାହାର ଅମଙ୍ଗଳ, କିଏ ଅଧିକା କମେଇଲା, କିଏ ଚାକିରି କଲା, କିଏ କେମିତି କମେଇଲା। ଆମେ ଖୁଦ୍ କ'ଣ ନିଜେ କ'ଣ କଲ, ଆମେ ସେଇଟା କେବେ ଭାବିନା। ଯଦି ଆମେ ସେଇଟା ଭାବିବା, ତାହେଲେ ଆମେ ସଦାବେଳେ ଖୁସିରେ ରହିବା। ସଦା ସର୍ବଦା ଭଗବାନ ପାଖରେ ଆମେ ସୁଖରେ ଶାନ୍ତିରେ, ତାଙ୍କ ଦୟା ଯେତେବେଳେ ହେବ ମଣିଷଙ୍କୁ ସେ ଖୁସିରେ ରଖିବେ। ଆମେ ଭଗବାନ ବୋଲି ଗୋଟେ ଜିନିଷ ମାନିଲ ନା। ଆମେ ତ ଖାଲି ଦେଖିଲେ, ବାବା ସିଏ ଆଜି ଏତେ ପଇସା କମେଇଦେଲା, ଇଏ ଆଜି ଏତେ ପଇସା କମେଇଦେଲା। ଆରେ ଭାଇ, ପଇସା ତ ସମସ୍ତେ କମାଉଛନ୍ତି ଏ ଜୀବନଟା। ଭାଇ, ଆମେ ବି ପଇସା କମାଉଛୁ, ତମେ ବି। ପଇସାରେ କେବେ ସୁଖ ମିଳିନି। ମୁଁ କହିଛି ଫାଷ୍ଟରୁ ମୋ ଭିଡ଼ିଓ, ସବୁ ଭିଡ଼ିଓରେ, ଯେଉଁ ମଣିଷ ଟିକେ ଭାବୁଛି ପଇସା କମେଇ ଆଜି ମୁଁ ସୁଖରେ ଅଛି, ଶାନ୍ତିରେ ଅଛି, ଏସବୁ ଭାଇ ଭୁଲ। ସୁଖ ପଇସା ସମସ୍ତଙ୍କ ଭାଗ୍ୟରେ। ଯିଏ କମେଇ ପାଇଲା ସିଏ ପଇସା ତା ପାଖରେ ହେଇପାରେ ପଇସା। ତମେ ପଇସା କମେଇବ ନାହିଁ, ତମେ ଆସି ଏ ଜାଗାରେ କହିବ ଆମେ କମେଇବୁନି, ଆଜି ଦାରୁ ପିଇକି ବୁଲିବୁ। ଆଉ ସେ ମଣିଷ କାହିଁକି ପଇସା କମେଇଲା? ସେ କାହିଁ ବଡ଼ ଲୋକ ହେଲା? ବଡ଼ ଲୋକଟା କ'ଣ ତା ଭାଗ୍ୟରେ ଲେଖା ହେଇଥିଲା? ସେ ନିଜେ କର୍ମ କରିକି ବଡ଼ ଲୋକ ହେଲା। ଇଏ ଯେତେବେଳେ ଆସିଲା ବେଳେ, ଜନ୍ମ ବେଳେ, ସେ କ'ଣ ସୁନାର ଚେନ୍ ପିନ୍ଧିକି ଆସିଥିଲା ନା ସେ କ'ଣ ଗୋଟେ କପଡ଼ା ପ୍ୟାଣ୍ଟ ପିନ୍ଧିକି ଆସିଥିଲା? ସିଏ ତ ସେଇ ଲଙ୍ଗଳା ହେଇକି ଆସିଥିଲା ନା ନାହିଁ? ଆମେ ବି ସେଇଭଳିଆ ଲଙ୍ଗଳା ହେଇକି ଆଇଛ ନା ନାହିଁ? ସେଇ ଯେଉଁ ଲଙ୍ଗଳା ହେଇକି ଆମେ ଆସିଥିଲ, ତାପରେ ହିଁ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିଲ, ଚେନ୍ କେଉଁଠି ସୁନା ଲଗେଇଲ, ରୂପା ଲଗେଇଲ, ହୀରା ଲଗେଇଲ, ସବୁକିଛି ଲଗେଇଲ। କିନ୍ତୁ ମଣିଷର ପରର ଯେଉଁ ସୁଖଟାକୁ ଦେଖି ଆମେ ଯେଉଁ ସୁଖ ଅନୁତାପ, ଆମେ କେଉଁ ଦୁଃଖ ଅନୁତାପ କରୁଛ? ନାଇଁ, ତା ସୁଖ ଆମର ବି ସୁଖ, ତାର ଖୁସି ଆମର ବି ଖୁସି। ଯେଉଁ ମଣିଷ ଏଇଟା ଭାବିବ, ସେଇ ମଣିଷ ନିହାତି ଦିନେ ବହୁତ ଖୁସିରେ ରହିବ। ତା ବାପା କେଉଁଠି ଧାନ କାଟୁଥିଲା, ଆଜି ତା ପୁଅ ଗାଡ଼ି ଚଢ଼ିଲା। ନା ନା, ସେଇଟା ଭୁଲ। ସେଇଟା ତା କର୍ମ, ତା କର୍ମ କରି ସେ ଫଳ ପାଇଛି। ଆଉ ସମସ୍ତଙ୍କ ପାଖରେ ମୋର ଏ ମେସେଜଟା ପହଞ୍ଚୁଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି ମଧ୍ୟ, କୌଣସି ପ୍ରକାର ଭାଇମାନେ ମନ ଦୁଃଖ କରନ୍ତୁନି। ସେଣି ଗାଁରେ ରୁହ, ବାହାରେ ରୁହ, ଯେଉଁଠି ରୁହ, ଯେତିକି କମଉଛ ସେଇ ସେତିକି ଆମ ପେଟ ପାଇଁ ବହୁତ। ଭଗବାନ ସେଇ ସେତିକି ବହୁତ କି ଦେଇଛି ଆମକୁ। ସେ ସେତିକି ହିଁ ମଣିଷଙ୍କ ଭାଗ୍ୟରେ ମିଳୁନି। ଚିରା ଫଟା ପିନ୍ଧି ରୋଡ଼ରେ ବୁଲୁଛନ୍ତି। ଆଜି ଆମେ ଏଇଠି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଆମେ ବୁଲୁଛୁ, ମତଲବ କ'ଣ ଆମେ ଖୁସି, ଆମେ ସୁଖୀ, ସେ ମଣିଷ ଦୁଃଖୀ? ନା ନା, ସେ ତା ଛୋଟ ପରିବାର ଭିତରେ ବହୁତ ଖୁସିରେ ଅଛି, ଶାନ୍ତିରେ ଅଛି। ତା ଭାବନାଟା, ମନଟା ତାର କ୍ଲିଅର୍ ଅଛି। ଦେଶବାସୀ ଆଉ ସମାଜ ସେବା ପାଇଁ ତା ମନରେ ଟିକେ ମାନେ ଦୟା ଅଛି। କିନ୍ତୁ ତୁମମାନଙ୍କ ପାଖରେ ପଇସା ଅଛି ଯେତେବେଳେ, ତୁମମାନଙ୍କ ପାଖରେ ଦୟା ନାହିଁ। ମୁଁ ଆଜି କାମ କରିବୁ 500 ନେବୁ, କାମ ନ କରିବୁ 5 ଦେବିନି। 500 ଦେଇଛି, ଶଳା ପାଇଁ ଶୋଧିବ, ତାପରେ ଆସିକି କାମ କରାଇବ। ସେଇଟା କ'ଣ ତୁମ ସୁଖ? ପଇସା କମେଇ ପଇସା କମେଇବା ସୁଖ ନୁହଁ ଭାଇ। ପଇସା କମେଇବା ସହିତ ନିଜର କର୍ମ କର। ଆଉ ମନ ଭିତରେ ଟିକେ ମଣିଷର ଭାବନା ଟିକେ, ତୁମର ଯେଉଁ ନିଜର ଯେଉଁ ଚିନ୍ତା ରହିଛି, ଭାବନାଟାକୁ ତୁମେ ନିଜେ ଟିକେ ଦେଖ କି ମୁଁ କ'ଣ କରୁଛି, ଆଁ କ'ଣଟା ମୁଁ କରୁଛି, ମୁଁ କ'ଣଟା ଆଗକୁ କରିବି। ମୁଁ ସେଇ ସେତିକି ଯଦି ଭାବିପାରିବି, ତାହେଲେ ମୋ ଲାଇଫରେ ମୁଁ ଆଗକୁ ଯାଇପାରିବି। ଯେ ଯେମିତି ପିଲା ଆସିକି ଇଏ କରି ମାନେ ମୁହଁ ଶୁଖେଇକି, ମୋ ପରିସ୍ଥିତି ଖରାପ, ଭଗବାନ ମୋ ସାଥ ଦେଲା ନା। ଆରେ, ଭଗବାନ ତୋ ସାଥ କ'ଣ ଦେବ? ଭଗବାନ ତୋ ସାଥ ଦେଇଛି, ତୁ କାମ କର, ଦୁଇ ପଇସା କମା, ତାହେଲେ ତୋ ସାଥରେ ମୁଁ ଦେବି। ତୁ ଘରେ ଶୋଇବୁ ଅଳସ କରିକି, ଆଜି ପରର ଖୁସି ଦେଖି, ପରର ଦୁଃଖ ସୁଖ ସବୁ ଦେଖିକି ନିଜେ ଦୁଃଖୀ ହେବୁ। ତ ତୋ କର୍ମ, କର୍ମ କରି ଫଳ ପାଅ। କର୍ମ କର, ଫଳ ବି ପାଇବ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ସେୟାର ଟିକେ କରିବେ, ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ। ଭାଇ, ସପୋର୍ଟ ଟିକେ କରନ୍ତୁ। ସପୋର୍ଟ ନ କଲେ କେମିତି କ'ଣ ଭାଇ ଆଗକୁ ଯିବେ? ଆମେ ବି ଛୋଟ ମୋଟ କିରି ଆମ ଫେସବୁକ୍ ଆଇଡ଼ିରେ ଆମେ ବି ପେଜ୍ ଯେଉଁ ଖୋଲିଛୁ, ଯେଉଁ ୟୁଟ୍ୟୁବ୍ କରିଛୁ କି ଚ୍ୟାନେଲ୍ଟା, ଆମେ ତ ମାନେ ଏମିତି ଗୋଟେ ଖୁସିର ଭାବନା ପାଇଁ କରୁଛୁ ସବୁ ମାନେ ସାଙ୍ଗମାନେ। କିନ୍ତୁ ଯିଏ ବି ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛ ଭାଇ, ଟିକେ ଭାଇ ତା ଦେହରେ ଗୋଟେ ସୁନ୍ଦର କମେଣ୍ଟଟେ ଦିଅ, ଆଉ ଗୋଟେ ଲାଇକ୍ଟେ କର, ସେୟାରଟେ ବି କର। ରହୁଛି, ଜୟ ଜଗନ୍ନାଥ।